ତୁ ଦେଇଥିବା ଦୁଃଖ ଯନ୍ତ୍ରଣାକୁ କଲି ନିଜର, ଭୁଲ କଲି କେତେ, ଠିକ୍ କଲି କେତେ, ସମୟ ଦେବ ତା ଉତ୍ତର, ସମୟ ଦେବ ତା ଉତ୍ତର। କଣ୍ଠଶିଳ୍ପୀ ପ୍ରଜ୍ଞା ହୋତା। ଆଡମାନ୍ ମ୍ୟୁଜିକ୍ ତରଫରୁ ଗୋଟିଏ ନୂଆ ଗୀତ ଆସୁଛି ଆପଣମାନଙ୍କ ପାଇଁ, ନିଶ୍ଚିନ୍ତ ଭାବରେ ହୃଦୟକୁ ଛୁଇଁଲା ଭଳିଆ ଗୀତଟିଏ। ଲେଖିଛନ୍ତି ଓମକାର ଭାଇ ଏବଂ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଆପଣମାନଙ୍କର ଫେଭରେଟ୍, ଯାହାଙ୍କର ସ୍ୟାଡ୍ ରୋମାଣ୍ଟିକ୍ ଗୀତ ଆପଣମାନଙ୍କ ମନକୁ ସବୁବେଳେ ଛୁଏଁ, ଜାପାନୀ ଭାଇଙ୍କର ଗୀତ। ଗୀତଟି ଏମିତିଆ ଭଳିଆ ଗୀତଟି ହେଇଛି ଯେ ଆମର ଆଶା ରହିଛି ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଆଖିରୁ ଦିଠୋପା ଲୁହ ନିହାତି ଭାବରେ ଝରିବ।